कैसा पालू? चौरा में मुझे बगोला चौरा मुला लिपा पुछे करी पुछे कहीं की करू जा अरे बोका एड़ा पर है कासी को मासो आउ पंचु को भी आरंभ हो रही गोलानी आउ ये पांचो दिनी बगो मध्ये आइसो खायनी सेइति पई परा चौरा मुळ रे मुरुज पके पूजा करूची आहा एमेते कथा बोले आमे भी ताले पंचिक करिबा नाही रे धन तमे छोटो पिला पारिबोनी तमे खाली डंगा भसेवा पई रेडी हे तो हां मामा आरवस कोविड कटवाना भाई हमें नंगा बसे बना चलो एक वर्ष डंगा फसे बाओ हाँ डंगा या डंगा नाले डंगा नीला डंगा हमसा डंगा बटा का डंगा बाले बाले की डंगा तेरे पिले अशो ଡଙ୍ଗା ବାଲା ଆସିଛି ଯାଇକି ପିଲାମାନଙ୍କ ପାଇଁ ଡଙ୍ଗା ଦିଟା ନେଇ ଆସ ଆରେ ଡଙ୍ଗା କାହିଁ କିଣିବା ମୁଁ ତ ବଢିଆ ଡଙ୍ଗା ତିଆରି କରିଦେବି ଆଉ ହଁ ହଁ ମୁଁ ଜାଣିଛି ତମେ ଯୋଉ ଡଙ୍ଗା ତିଆରି କରିବ ସେ ପାଣିରେ ପକଉ ପକଉ ସେ ପାଣି ତଳକୁ ପଳେଇଥିବ ଆସରେ ଆପଟାପୁ ଆସ ଆସ ଡଙ୍ଗା କିଣିବା ଆସ ନହେଲେ ବାପା ଯାହା ନାହିଁ ତାହା ଧରିକି ପଳେଇ ଆସିବେ କଣ କିରେ ମୋ ନାଁରେ ଦିଟା କଣ ଚଲେଇଛ ଆଉ ଏତେ ଟେକ ନିବ ଚାଲ ଡଙ୍ଗା ବାଲା ଭାଇ ଗୋଟିଏ ଡଙ୍ଗା ଦେଲ ବାପା ଗୋଟିଏ ଡଙ୍ଗା କଣ କହୁଛ ଆମେ ପୁରା ଦୁଇଟା ଡଙ୍ଗା ନବା ତମେ ପିଲା ଲୋକ ଦୁଇଟା ଡଙ୍ଗା କଣ ହବ ଗୋଟିଏ ଡଙ୍ଗା ଦୁଇ ଜଣ ମିଶି ବସେଇବ ନାଇଁ ବାପା ମାମା କହିଛନ୍ତି ଆମକୁ ଆମେ ଦୁଇଟା ଡଙ୍ଗା ନବା ହଁ ବାପା ଆମ ପାଇଁ ଦୁଇଟା ଡଙ୍ଗା ଆଣ ପିଲା ଗୁଡା ଆଉ ପାରି ହବନି ହଉ ଭାଇ ଦେଲ ଦେଲ ଦୁଇଟା ଡଙ୍ଗା ଦିଅ ଆରେ ହାପୁ ଢାପୁ ଉଠ ଉଠ ଚାଲ ଯିବା ଡଙ୍ଗା ବସେଇବା ପାଇଁ
ଡଙ୍ଗା ଭସେଇ ସାରିଲାଣି ଆଉ ଡଙ୍ଗାରେ ପଇସା ଦେଇଛନ୍ତି? ହଁ ରେ ଦୁକୁଡା, ଆମର ଦିଟା ଯାକ ଡଙ୍ଗାରେ ପଇସା ଦିଆ ହେଇଛି। ମାମା, ଡଙ୍ଗାରେ କଣ ପଇସା ଦିଆ ହୁଏ? ହଁ, ଡଙ୍ଗା ଭସେଇଲା ବେଳେ ପଇସା ଦିଆ ହୋଇଥାଏ। ତାହେଲେ ଅଲଗା ଡଙ୍ଗାରେ ବି ସବୁ ପଇସା ଦିଆ ହେଇଥିବ? ହଁ, ଦିଆ ହୋଇଥାଏ। କଣ ହେଲା କି? ମୁଁ ସବୁ ଡଙ୍ଗାରେ ପଇସା ନେଇ ଆସେ। ସବୁଦିନ କୁକୁରୀ ଲେଜ ଖାଇବି। No. ପଇସା ଲୋଭରେ କେହି ପାଣି ଭିତରକୁ ପଶିବନି।